ବାଳ ପିଏ ବୋଲି ଆଇଛନ୍ତି ଦେଖ କାରଣ ଦିଟା ବେଳେ ଗୁରା ଗୁରା ଦେଖାଉଛି ଆଜି ହ୍ୟାଣ୍ଡସମ୍ ଦେଖାଉଛି କଳା ଦିଟା ହ୍ୟାଣ୍ଡସମ୍ ଦେଖାଉଛି କ'ଣ ଖାଇବ କ'ଣ ପପ୍ସ ଅର୍ଡ଼ର କରିଦେଇଛୁ ଖାଇବୁ ବୋଲି କ'ଣ ଟିକେ କ'ଣ ଖାଇବୁ ଆଉ ତମର କ'ଣ ଖାଉଛି ଟୁକା ପନିର ପପ୍ସ ହଁ ଗାଁରେ କିଏ ଖାଇଦେଲେ ନା ଗାଁରେ କେହି ଖାଇନାହାନ୍ତି ଏସି ବେଙ୍ଗଲୋରରେ ଖାଉଛି ସେଇ ଜଣା ପଡୁଛି ଫୁଲି ପାରୁନି ଲାଷ୍ଟ ଦାନ୍ତ ଫାନ୍ତ ନଗଲାଣି ଖୋଲି ପାରୁନି ଟିକେ ଖୋଲିଦବା ମାରିଦେଇଛି ଦେଖୁନି କିଛି ନାହିଁ ଫଟୋ ମିଳ ବସିକି ଆମ ପ୍ଲାନିଂ ଚାଲିଛି ପ୍ଲାନିଂ ବଡ଼ ପ୍ଲାନିଂ ଚାଲିଛି ଏକ୍ଜିକ୍ୟୁଟିଭ ଚାଲିଛି କିନା ପ୍ଲାନିଂଟା ପ୍ଲାନିଂ ବୋଲି କାହା ଗୁଆ ଚୋରି କରିବା ଗଛ ଗୁଆ ଆଉ କ'ଣ ଭାବିଥିଲେ କିଛି ଆମେ ତ ଗଛ ଅଡିଏନ୍ସ କିଛି ଅଲଗା ଭାବୁଥିବେ ବୋଧେ ନା ନା ସେ ଭାବିବେନି କିଛି ଦିନ ଦିପରେ ଚାଲୁଛନ୍ତି ନା ଗାଣ୍ଡି ମାରୁନି କି ହେଲା ଏତେ ଭାଷା ଖାଇବନି ଏବେ ଉଠିଲେ ଲୋକ ଛୁଆ ଖେଳୁଛନ୍ତି ଛୁଆ ଖେଳନ୍ତୁ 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 ଖେଳନ୍ତୁ